ଏଲିମିନେଟର ମ୍ୟାଚ୍ରେ ରୋହିତ ଶର୍ମା କେବଳ ଗୋଟିଏ ସଟ୍ ସହିତ ଆଇପିଏଲ୍ରେ ଦୁଇଟି ରେକର୍ଡ କରିଥିଲେ। ଗୋଟିଏ ପଟେ ସେ ଆଇପିଏଲ୍ରେ 300 ଛକା ପୂରଣ କରିଥିଲେ, ଅନ୍ୟ ପକ୍ଷରେ ରୋହିତ ମଧ୍ୟ ଆଇପିଏଲ୍ରେ 7000 ରନ୍ ପୂରଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବି ରୋହିତ ଶର୍ମାଙ୍କ ବଡ଼ ଫ୍ୟାନ୍ସ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଇପିଏଲ୍ରେ ସର୍ବାଧିକ ଛକା ମାରିବା ମାମଲାରେ ଏବେ କେବଳ କ୍ରିସ୍ ଗେଲ୍ ରୋହିତ ଶର୍ମାଙ୍କ ଠାରୁ ଆଗରେ ଅଛନ୍ତି। ସେହି ସମୟରେ ରୋହିତ ରନ୍ ଦୃଷ୍ଟିରୁ ମଧ୍ୟ ଦ୍ୱିତୀୟ ସ୍ଥାନରେ ପହଞ୍ଚିଛନ୍ତି। ଏବେ ବିରାଟ କୋହଲି ରୋହିତଙ୍କ ଠାରୁ ଆଗରେ ଅଛନ୍ତି। ରୋହିତ 50ଟି ବଲ୍ରେ 81 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ପ୍ରସିଦ୍ଧ କ୍ରିଷ୍ଣାଙ୍କ ବଲ୍ରେ ରସିଦ ଖାନ ତାଙ୍କର କ୍ୟାଚ୍ ନେଇଥିଲେ। ରୋହିତ ତାଙ୍କ ଇନିଂସରେ ନଅଟି ଚୌକା ଏବଂ ଚାରିଟି ଛକା ମାରିଥିଲେ। ବର୍ତ୍ତମାନ କେବଳ କ୍ରିସ୍ ଗେଲ୍ ଆଗରେ। ରୋହିତ ରସିଦ ଖାନଙ୍କ ବଲ୍ରେ ଆଇପିଏଲ୍ର ତାଙ୍କର 300ତମ ଛକା ମାରିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ନବମ ଓଭର ବୋଲିଂ କରିବାକୁ ରସିଦ ଖାନ ଆସିଥିଲେ। ରୋହିତ ଏହି ଓଭରର ଚତୁର୍ଥ ବଲ୍କୁ ସ୍କୋୟାର ଲେଗ୍ ଉପରେ 6 ରନ୍ ପାଇଁ ପଠାଇଥିଲେ। ଏହା ସହିତ ରୋହିତ ଆଇପିଏଲ୍ରେ 7000 ରନ୍ ମଧ୍ୟ ପୂରଣ କରିଥିଲେ। କ୍ରିସ୍ ଗେଲ୍ ଆଇପିଏଲ୍ରେ ସର୍ବାଧିକ ଛକା ମାରିଛନ୍ତି। ଗେଲ୍ 141 ଇନିଂସରେ 357ଟି ଛକା ମାରିଛନ୍ତି, ଯେତେବେଳେ ରୋହିତ ଏହି ମାଇଲଖୁଣ୍ଟରେ ପହଞ୍ଚିବା ପାଇଁ 267 ଇନିଂସ ଖେଳିଛନ୍ତି। ବିରାଟ କୋହଲି 258 ଇନିଂସରେ 291ଟି ଛକା ମାରିଛନ୍ତି, ଯେତେବେଳେ ଧୋନି 242ଟି ଇନିଂସରେ 264ଟି ଛକା ମାରିଛନ୍ତି। ଏହି ତାଲିକାରେ এবି ଡେଭିଲିୟର୍ସ ମଧ୍ୟ ଅଛନ୍ତି। ଡେଭିଲିୟର୍ସ 170ଟି ଇନିଂସରେ 251ଟି ଛକା ମାରିଛନ୍ତି। ରୋହିତ ମଧ୍ୟ 7000 ରନ୍ ପୂରଣ କରିଥିଲେ। ଯଦି ଆମେ ରନ୍ ବିଷୟରେ କଥା ହେବା, ତେବେ ରୋହିତ 267 ଇନିଂସରେ ଆଇପିଏଲ୍ରେ 7000 ରନ୍ ପୂରଣ କରିଛନ୍ତି। ଏହି ତାଲିକାରେ ବିରାଟ କୋହଲି 1 ନମ୍ବର ଅଛନ୍ତି। କୋହଲି 258 ଇନିଂସରେ 8618 ରନ୍ କରିଛନ୍ତି। ତୃତୀୟ ସ୍ଥାନରେ ଶିଖର ଧାୱନ ଅଛନ୍ତି, ଯାହାଙ୍କର 184ଟି ଇନିଂସରେ 6769 ରନ୍ ଅଛି। ପରବର୍ତ୍ତୀ ସ୍ଥାନରେ ଅଛନ୍ତି ଆଇପିଏଲ୍ରେ ସୁରେଶ ରାଇନା। ରାଇନା ଆଇପିଏଲ୍ରେ 200ଟି ଇନିଂସରେ 5528 ରନ୍ କରିଛନ୍ତି। ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ ମଧ୍ୟ ବହୁତ ଭାଗ୍ୟ ମିଳିଥିଲା। ପ୍ରଥମେ ଜେରାଲ୍ଡ କୋଏଟଜେ ପ୍ରସିଦ୍ଧ କ୍ରିଷ୍ଣାଙ୍କ ବୋଲିଂରେ ରୋହିତଙ୍କ କ୍ୟାଚ୍ ଛାଡ଼ି ଯାଇଥିଲେ। ସେତେବେଳେ ରୋହିତ ବ୍ୟକ୍ତିଗତ 3 ରନ୍ ସ୍କୋରରେ ଥିଲେ। ଏହାପରେ ଯେତେବେଳେ ବ୍ୟାଟ୍ସମ୍ୟାନ୍ 12 ରନ୍ ସ୍କୋରରେ ଥିଲେ, ରୋହିତଙ୍କୁ ପୁଣି ଥରେ ମିସ୍ କରାଯାଇଥିଲା। ଏହି ସମୟରେ ୱିକେଟ୍ କିପର କୁଶଲ ମେଣ୍ଡିସ୍ ରୋହିତଙ୍କୁ ଜୀବନ ଦେଇଥିଲେ। ମେଣ୍ଡିସ୍ ବିଳମ୍ବରେ ପ୍ରତିକ୍ରିୟା ଦେଖାଇଲେ ଏବଂ କ୍ୟାଚ୍ ହାତଛଡ଼ା କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଦେବା ଯେ ଗତକାଲି ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ପ୍ରଥମ ଏଲିମିନେଟର ମୁକାବିଲା ଖେଳାଯାଇଥିଲା, ଯାହା ବହୁତ ରୋମାଞ୍ଚକର ହୋଇଥିଲା, ଯେଉଁଥିରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ବ୍ୟାଟିଂ କରି 228 ରନ୍ର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା ଗୁଜରାଟ ଟାଇଟନ୍ସ ବିପକ୍ଷରେ, ଯେଉଁଥିରେ ରୋହିତ ଶର୍ମା ମୁଖ୍ୟ ପ୍ରଦର୍ଶନ କରିଥିଲେ, ଦଳ ପାଇଁ 81 ରନ୍ ସ୍କୋର କରିଥିଲେ। ଆପଣମାନଙ୍କୁ କହିଦେବା ଯେ ମୁମ୍ବାଇ ଇଣ୍ଡିଆନ୍ସର 228 ରନ୍ର ଲକ୍ଷ୍ୟ ପିଛା କରିବାକୁ ଯାଇ ଗୁଜରାଟ ଟାଇଟନ୍ସ 20 ରନ୍ରେ ମ୍ୟାଚ୍ ହାରିଥିଲା ଏବଂ ଏବେ ମୁମ୍ବାଇ ଇଣ୍ଡିଆନ୍ସ ଦଳ କ୍ୱାଲିଫାଇଡ୍ 2କୁ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ଖେଳିବ ଏବଂ ଏହି ମ୍ୟାଚ୍ ଜିତିଲେ ମୁମ୍ବାଇ ଇଣ୍ଡିଆନ୍ସ ଫାଇନାଲ ଖେଳିବା ପାଇଁ ପ୍ରସ୍ତୁତ ହେବ ଆରସିବି ବିପକ୍ଷରେ।